ଥରେ ଗୋଟେ ପୁଅ ମୋତେ ପଚାରିଲା କି ଭାଇ ମୋତେ କେହି ବି ଝିଅ ଭଲ ପାଉନାହାନ୍ତି। ତାପରେ ମୁଁ କହିଲି ତତେ କେହି ବି ଝିଅ କାହିଁକି ଭଲ ପାଇବ? ତାପରେ ସେଇ ପୁଅ ନା ସାଇଲେଣ୍ଟ ହୋଇଗଲା। ମୁଁ ଗୋଟେ ଝିଅକୁ ଦେଖିକି କହିଲି ଭାଇ ତୁ ସେଇ ଝିଅକୁ ଭଲ ପା, ସେ ବି ତତେ ବହୁତ ଭଲ ପାଇବ। ତାପରେ ସେଇ ପୁଅଟି ମୋତେ କହିଲା ଭାଇ ସେ ଝିଅ ତ ଦେଖିବାକୁ ଏତେ ସୁନ୍ଦର ବି ନୁହଁ, ନା ତା ପାଖରେ କିଛି ଏକ୍ସଟ୍ରା ଟ୍ୟାଲେଣ୍ଟ ଅଛି, ନା ଧନ ଅଛି ନା ପଇସା ଅଛି, ତ ମୁଁ ତାକୁ ଭଲ ପାଇପାରିବି ନାହିଁ। ତାପରେ ମୁଁ ପଚାରିଲି କି ତୋ ପାଖରେ ଏମିତି କ'ଣ ଅଛି କି ତୋତେ ଝିଅମାନେ ଭଲ ପାଇପାରିବେ? ମୁଁ କହିବାର ଅର୍ଥ ଏହି କି ସାଙ୍ଗମାନେ, ନିଜକୁ ଏମିତି ଗଢ଼ି ତୋଳ କି ତମ ପଛରେ ଗୋଟିଏ ଝିଅ ନୁହଁ, ଏ ଦୁନିଆ ହିଁ ପାଗଳ ହେଇଯିବ। ସେଥିପାଇଁ ହେଲେ କାମ କରିବାକୁ ପଡ଼ିବ। ଯଦି ତମେ କାମ କରିବ ନା, ତମର ଧନ ରତ୍ନ ପଇସା ବଢ଼ିବ ନା, ତାହା ଲୋକେମାନେ ତମକୁ ଭଲ ପାଇବେ। ସେଥିପାଇଁ ହେଲେ ପ୍ରଥମେ ନିଜକୁ ଭଲ ପାଇବାକୁ ପଡ଼ିବ, ଆଉ ନିଜ କାମକୁ ମଧ୍ୟ ଭଲ ପାଇବାକୁ ପଡ଼ିବ। କଷ୍ଟ କର ଆଉ ନିଜ କାମକୁ ଏତେ ଭଲ କରିଦିଅ କି ଲୋକେମାନେ ତମକୁ ଗୋଟେ ଥର ହିଁ ଦେଖିଲେ ପାଗଳ ହେଇଯିବାର ଅଛି।